भगवान सीना पथर देवरे बसिकी पथर सब किसी देखुंते ଆପଣ ହେଉଛନ୍ତି ମୋ ପାଇଁ ଜିଅନ୍ତା ଭଗବାନ ଯିଏକି ବିପଦ ସମୟରେ ଆସିକି ଅଭାଙ୍ଗୀଟାକୁ ରକ୍ଷା କରିଛନ୍ତି ବାବୁ। ସତରେ ବାବୁ ଆପଣ କରୁଣା ଏ ଜୀବନରେ କେବେ ବି ଶୁଝି ପାରିବେନି ମୁଁ ହଉଲେ ମା ହଉ ଶୁଝି ପାରିବି। ଏମାନେ ସବୁ ଯାହା କହୁଥିଲେ ତାଙ୍କର ସତ ଲୋ ମା? ନାଇଁ ବାବୁ ନାଇଁ, ସେମାନେ ଯାହା ସବୁ କହିଛନ୍ତି ସେ ସବୁ ସମ୍ପୂର୍ଣ୍ଣ ଭାବରେ ମିଛ। ତାହେଲେ କଣ ପାଇଲ ମା? ମୁଁ ତାଙ୍କର ସ୍ତ୍ରୀ ନୁହଁ ବାବୁ। କଣ ପାଇଁ ତୋତେ ଜଙ୍ଗଲରେ ମାରିଥିଲେ? ତାଙ୍କର ସ୍ତ୍ରୀ ନୁହଁ। ଆରେ କାହିଁକି ଜଙ୍ଗଲରେ ମାରିଥିଲେ ତୋତେ? ବାବୁ ଦିନକର କଥା ବାବୁ, ଦିନେ ମୁଁ ମା ମଙ୍ଗଳା ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲି। ଆଉ ଠିକ୍ ସେଇ ସମୟରେ ଏ ନରହନ୍ତା ରାକ୍ଷସ ଦି ଜଣ ଆସିକି ମୋତେ ବଳାତ୍କାର କରିବାକୁ ଚେଷ୍ଟା କରୁଥିଲେ ବାବୁ। ଆଉ ଠିକ୍ ସେତିକିବେଳେ ଏ ଜଙ୍ଗଲରେ ବସବାସ କରୁଥିବା ଜଣେ ଦର୍ଶକ ଆସି ମୋ ଜୀବନ ଓ ମୋ ଇଜ୍ଜତଟାକୁ ରକ୍ଷା କରିଥିଲେ। ତାପରେ ସେ ଦର୍ଶକକୁ ମୁଁ ଭଲ ପାଇଲି, ସେ ମଧ୍ୟ ମୋତେ ବହୁତ ଭଲ ପାଇଲେ। ଆମେ ପରସ୍ପରକୁ ବହୁତ ଭଲ ପାଇଲୁ ବାବୁ। କିନ୍ତୁ ଏ ପାପିଷ୍ଠ ଦି ଜଣ ଆମ ଭଲ ପାଇବାକୁ ଦେଖିକି ସହି ପାରିଲେନି। ଆଉ ଯାଇକି ମୋ ବାବାଙ୍କୁ କହିଦେଲେ। ହେଲେ ମୋ ବାବା ମୋ ଭଲ ପାଇବାକୁ ବୁଝିପାରିଲେନି ବାବୁ। ଆଉ ମତେ ସବୁଦିନ ପାଇଁ ଘରୁ ବାହାର କରିଦେଇଛନ୍ତି। ହଉଲୋ ମା, ଦୁଃଖ କରିବନି ମା। ମଣିଷ ଜୀବନ ଲୋ ମା ଏମିତି ଅନେକ ଝୁଳିଝ ଆସିଥାଏ ଲୋ ମା। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଦିନ ପରେ ରାତି, ରାତି ପରେ ଦିନ, ଏଇ ତ ମଣିଷ ଜୀବନ ଚକ୍ର ଲୋ ମା। କାହିଁକି କାନ୍ଦୁଛୁ? ଦୁଃଖ କରିବନି ମା। ଆଜି ଦୁଃଖରେ ଭାଗି ପଡ଼ିଛୁ, କାଲି ସୁଖଟା ଫେରି ପାଇବନି। ନାଇଁ ମା, ଦୁଃଖ କରିବନି। ଆଚ୍ଛା ଛାଡ଼ ସେ ସବୁ କଥା। ଆଚ୍ଛା ମା, ଏଇରେ କହୁଥିଲୁ କେଉଁ ଦସ୍ୟୁପୁଟାକୁ ତୁ ଭଲ ପାଉଛୁ, ପ୍ରେମ କରୁଛୁ ମା। ଆଚ୍ଛା ସେପଟେ ଅଛି କୋଉଠି ଅଛି ଲୋ ମା ସେ? ବାବୁ ଆଜିକି 7-8 ମାସ ହେଇଯିବ। ଦିନ ପରେ ରାତି, ରାତି ପରେ ଦିନ ବିତି ଚାଲିଛି। ମୁଁ ତାଙ୍କୁ ଖୋଜି ଚାଲିଛି, ହେଲେ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କର ଠିକଣା ହିଁ ପାଉନି ବାବୁ। କେବଳ ତାଙ୍କୁ ମୁଁ ଖୋଜି ଚାଲିଛି। ଆଚ୍ଛା ଆଉ ଗୋଟେ କଥା କହିଲୁ ମା, ବାବୁ ତୁ ଯୋଉ ପଟକୁ ଭଲ ପାଉଛୁ, ପ୍ରେମ କରୁଛୁ ମା, ଆଚ୍ଛା ସେ ପୁଅର ନା କ'ଣ କହିଲୁ ମା? ମୁଁ ତ ଯୋଉ ଜଙ୍ଗଲରେ ବୁଲାବୁଲି କରୁଛି, ଯଦି କୋଉଠି ଦେଖିଲେ ତାକୁ ନେଇକି ଆସିବି ରେ ମା। ତେଣୁ ତା ନାଁଟା କହିଲୁ ମା। ଆପଣ ସତ କହୁଛନ୍ତି? ମୁଁ ସତ କହୁଛି ମା। ସତରେ ଆପଣ ମୋତେ ସାହାଯ୍ୟ କରିବେ? ନିଶ୍ଚୟ ସାହାଯ୍ୟ କରିବେ ମା। ତାହେଲେ ମୁଁ ଆପଣଙ୍କୁ ନିଶ୍ଚୟ କହିବି। କହିଦେ ମା, କହିଦେ। ନିଶ୍ଚୟ କହିବି ବାବୁ। ବାବୁ ଭାଲୋ, ମୁଁ ଯାହାକୁ ପ୍ରଥମ ଦେଖାରେ ଏଇ ମୋର ମନ ପ୍ରାଣ ହୃଦୟ ଦେଇକି ଭଲ ପାଏ, ହଲୋ ମା, ଯାହାକୁ ପ୍ରଥମ ଦେଖାରେ ଏଇ ମୋର ଶରୀରଟାକୁ ମୁଁ ଦାନ କଲି, ସେ ହଉଛନ୍ତି ମୋ ସାଗର ଚରଣ। କ'ଣ କହିଲୁ? ସାଗର ଚରଣ? ସାଗର କି ଜାଣିଛୁ? ସାଗର ମୋ ପୁଅ। ତାମାନେ ବୁଝିଗଲି। ସେଦିନ ମଙ୍ଗଳା ଦର୍ଶନ ଯାଇ ଆଜକୁ ଦୀର୍ଘ 7-8 ମାସ ହେଇଗଲା କାହିଁକି ମୋ ପୁଅଟା ଘରକୁ ଫେରି ନଥିଲା। ତାପରେ ତୁ ମୋ ପୁଅଟାକୁ ପ୍ରେମ ଜାଲରେ ଛନ୍ଦି ଦେଇ କୋଉଠି ଲୁଚେଇ ଏଠି ଆସି ଅଭିନୟ କରୁଛୁ ନାଇଁ? ଏ ମା, ତୋତେ ମୋ ହାଜଳି ନେଉରା ହଉଛି ମା। ମୋ ପୁଅଟାକୁ ମୋତେ ଫେରେଇ ଦିଏ ମା। ମୋ ସାଗର ମୋ ଦରକାର ନା ମା। ସାଗର ମୋ ଛାତିର କଲିଜା, ସେ ମୋ ଜୀବନ ଲୋ ମା। ଆଉ ତା ବିନା ବଞ୍ଚିବି କେମିତି? ତେଣୁ ତ ମୋ ହାଜଳି ନେଉରା ହଉଛି ମା। ମୋ ପୁଅଟାକୁ ମୋତେ ଫେରେଇ ଦିଏ ମା। ସାଗର କୋଉଠି ଅଛନ୍ତି ମୁଁ ସତରେ ଜାଣିନି। ଭାଇ ତୁ ସେମିତି କହିବୁନି। ଆରେ ଯୋଉ ପଟେ ଭଲ ପାଇଲୁ, ପ୍ରେମ କଲୁ, ଆଉ ସେପଟେ ଗଲା ପରେ ତୁ ଜାଣିବୁନି କେମିତି? ତୁ ସବୁ ଜାଣିଛୁ ନା ମା। ମୁଁ ସବୁ ଜାଣିଛୁ। ତୁ ମୋ ହାଜଳି ନେଉରା ହଉଛି, ମୋ ପଟେ ମୋତେ ଫେରେଇ ଦିଏ ମା। ମୁଁ ସତରେ ଜାଣିନି। ମୋ ପୁଅ ମୋ ଦରକାର। ସାଗର କୋଉଠି ମୁଁ ସତରେ ଜାଣିନି। ଠିକ୍, ମୋ ପୁଅ ମୋ ନିହାତି ଆବଶ୍ୟକ। ଖୋଜି ଖୋଜି ମୋ ଦୟାନ୍ତ ହେଇଗଲିଣି, ଆଉ ଖୋଜିବାର ଶକ୍ତି ନାହିଁ। ତୁ ମୋ ହାଜଳି ନେଉରା ହଉଛି, ମୋ ପଟେ ମୋତେ ଫେରେଇ ଦିଏ। ଦେଇଦେ ମୋ ପଟକୁ। ସାଗର କୋଉଠି ମୁଁ ସତରେ ଜାଣିନି। ମୋ ପୁଅ ମୋ ଦରକାର। ମୁଁ ଜାଣିନି।
ସେ ମପଟାକୁ କୋଉଠି ରଖିଛୁ? ସତରେ ଜାଣିନି। କଣ ହେଲା ତୁ ଜାଣିନୁ? ହେ ମା, ନାରୀ ବୋଲି ସମ୍ମାନର ସହିତ କଥା ହଉଛି, ଆଉ ତାର ଜାଣିଛୁ ମୁଁ କିଏ? ଏ ଜଙ୍ଗଲରେ ବସବାସ କରୁଥିବା ଗୋଟାଏ ଜଙ୍ଗଲ ଦସ୍ୟମ। ମଣିଷ ହାରିବା ଏ ଯାଇ ମୁଁ ଭୁଲିନି। କେବଳ ମପ ସାଗର ସ୍ନେହ ମମତା ବନ୍ଧା ହେଇଛି ବୋଲି ଗୋଟାଏ ଅମଣିଷର ଭଲ ମଣିଷ ବଞ୍ଚି ଆସିଛି। ତୁ ମୋତେ ବାଧ୍ୟ କରୁନା ଯେ ଆଉ ଗୋଟାଏ ମଣିଷ ମାରିବା ପାଇଁ। ଠିକ୍ ମୋତେ ମୁଁ ବାରମ୍ବାର ହାତ ଯୋଡ଼ି ନେହୁରା ହେଉଛି। ମୋ ଫଟୋକୁ ମୋତେ ଫେରେଇ ଦିଏ। ଦେଇଦେ ମୋ ଫଟୋକୁ। ମୋ କଥା ଟିକେ ଶୁଣ। ନା, କିଛି ଶୁଣିବାର ଆବଶ୍ୟକ ନାହିଁ। ଦୟାକରି ମୋ କଥା ଟିକେ ଶୁଣ। ବାବୁ, ଆଜିକୁ 7-8 ମାସ ତଳେ ସାଗର ମୋତେ କଥା ଦେଇଥିଲେ କି ଏଇ ମା ମଙ୍ଗଳାଙ୍କ ମନ୍ଦିରରେ ଆମେ କି ଜଣ ପୁଣି ଥରେ ଦେଖା ହବ ବୋଲି। ମୋ ବାବା ମୋତେ ଯେମିତି ଘରୁ ବାହାର କରିଦେଇଛନ୍ତି। ଆଜିକୁ 7-8 ମାସ ହେଇଯିବ। ଏଇ ମା ମଙ୍ଗଳାଙ୍କ ମନ୍ଦିରରେ ମୁଁ ସାଗରଙ୍କ କଥାକୁ ଅପେକ୍ଷା କରି, ହେଲେ ମୋ ସାଗର ମୋତେ କଥା ଦେଇ ଆଜି ପର୍ଯ୍ୟନ୍ତ ମୋ ପାଖକୁ ଫେରି ନାହାନ୍ତି ବାବୁ। ପାପ ଲାଗିବ ଲୋ ମା, ମହାପାପ। ମିଛ କହିବା ଗୋଟାଏ ସୀମା ଥାଏ। ତୁ ସୀମାଠୁ ଆହୁରି ପାର ହେଇଯାଇଛୁ। ମିଛ କହିବା ମହାପାପ। କାହିଁ ବାରମ୍ବାର ମିଛ କହୁଛୁ? ତୁ ସବୁ ଜାଣିଛୁ, ସବୁ ଜାଣି ଶୁଣି ମିଛର ଅଭିନୟ କରୁଛୁ ନାହିଁ। ମପଟା ଫେରିତେ କହୁଛି, ଦେଇଦେ ମପଟାକୁ। ଫୁଟିଛୁ ମପୁଅ, କୋଉଠି ଲୁଚାଇ ରଖିଛୁ? ଦେଇଦେ ମପଟାକୁ। ମୁଁ ଜାଣିନି। ଓ ବୁଝିଗଲି, ଜାଣିଛି ନାରୀ ଗୋଟାଏ ମା। ଆଉ ନା ସେଇ ମା ନାଟା ଏତେ ଯେ ପବିତ୍ର। ଆରେ ତୁ ବା ବୁଝିବୁ କୋଉଠୁ? ଆଉ ସେଇ ମା ନାର ପବିତ୍ର ନାରେ ଲୁକାଇ ଦେଇଛୁ ତୁ ଗୋଟେ କଳଙ୍କ। ବାବୁ ନାଇଁ, ତୁ ନାରୀ ନୁହ, ତୁ ଗୋଟେ କଳଙ୍କିনী। ତୁ ନାରୀ ନୁହେଁ, ତୁ ଗୋଟେ ଜଚାରୁଣୀ। ତୁ ନାରୀ ନୁହ, ତୁ ଗୋଟେ ଚଣ୍ଡାଳୁଣୀ। ତୁ ନାରୀ ନୁହ, ତୁ ଗୋଟେ କାଳ ନାଗୁଣୀ। ଆଉ କାଳ ନାଗୁଣୀ ସାଜି ମୋ ପୁଅଟାକୁ ଧରିଛି ସାଜୁ ନାହିଁ। ମୋ ପୁଅକୁ ପାଇ ତ ମୁଁ ମରିଯିବି। ଆଉ ମୁଁ ମରିବା ଆଗରୁ ଆକୁ ତୋତେ ମାରିଦେବି। ବାସ୍, এইটা ମୋର ଶେଷ ନିଷ୍ପତ୍ତି। ଲୋକେ ଏଇଆ କହିବେ ନା କି ଦେଖରେ ଦେଖ ଇଏ ଗୋଟାଏ ନାରୀ ହନ୍ତର ପାପୀ। ହେଇଯାଉ ପାପ, ଲାଗିଯାଉ ନାରୀ ହନ୍ତର ପାପ। ହେଲେ ମୋ ପୁଣ୍ୟ ପାଇଲେ ମୁଁ କାହାରିକୁ ଛାଡ଼ିବିନି, କାହାରିକୁ ମଧ୍ୟ ନୁହଁ। ତୁ ମୋ ହାତରେ ମରିବୁ। ମାରିବାରୁ ମାରିଦେବି, ମାରିଦେବି ତମ, ମାରିଦେବି। ମାରି ଦିଅନ୍ତୁ ବାବୁ, ମାରି ଦିଅନ୍ତୁ ମତେ। ବାବୁ, ଏଇ ମୋ ଗର୍ଭରେ ଯୋଉ ସୁନ୍ଦର ବଢୁଛି ସେଇ ସାଗର ଜଣକ ରକ୍ତ ସେ ଦୁନିଆର ଆଲୋକ ଦେଖିବ ଆଗରୁ। ମାରି ଦିଅନ୍ତୁ ବାବୁ, ମାରି ଦିଅନ୍ତୁ ମତେ, ମାରି ଦିଅନ୍ତୁ ବାବୁ। ଏମିତିରେ ବି ମୁଁ ସାଗରଙ୍କୁ ଭଲ ପାଇକି ଅନେକ କଷ୍ଟ ସହି ସାରିଲିଣି। ଆଉ ସେ କଷ୍ଟ ସହିବାର ଧୈର୍ଯ୍ୟ ମୋର ନାହିଁ ବାବୁ। ବାବୁ, ଆପଣ ପରେ କହୁଛନ୍ତି ଆପଣ ହେଉଛନ୍ତି ସାଗରଙ୍କ ବାପା। ଯଦି ଆପଣଙ୍କ ହାତରେ ମୋର ମୃତ୍ୟୁ ହେଇଯାଏ ତାହେଲେ ମୁଁ ନିଜକୁ ଧନ୍ୟ ମନେ କରିବି। ମାରି ଦିଅନ୍ତୁ ବାବୁ, ମାରି ଦିଅନ୍ତୁ ମତେ, ମାରି ମୋତେ କ୍ଷମା କରିଦେ ଭୁଲ ମା, ମୋର ବହୁତ ବଡ଼ ଭୁଲ ହେଇଛି ମା। ନାଇଁ ବାବୁ, ନାଇଁ ମା, ମୁଁ ପାପ କରିଛି ନା ମା, ବହୁତ ବଡ଼ ପାପ ମୁଁ କରିଛି। ଛାଡ଼ିଛୁ ମା,
সাগরটাকে ন পাইলাରୁ ତତେ ବିରକ୍ତରେ ଅନେକ କଥା କହିଦେଇছিল ମା ଅନେକ କଟୁ କଥା କହିଦେଇଛି ଆଉ ଶେଷରେ ତୋ ଉପରକୁ ମୋ ହାତ ଉଠେଇ ଦେଇছিল ମା ହାତ ଉଠେଇ ଦେଇଛି ମୁଁ ଯାହା ସେଇ ମୋର ଭାଗ୍ୟ ବାବୁ। ନାହିଁ ମା ନାହିଁ ସାଗରଟାକୁ ତ ବାଇ ନ ପାଇଲେ କିଛି କଥା ନାହିଁ ଲୋ ମା ହେଲେ ସାଗରର ସନ୍ତକ ତ ଗର୍ଭରେ ବଢୁଛି ତାକୁ ଦେଖି ମୁଁ ବଞ୍ଚିଯିବି ଲୋ ମା ବାବୁ ବଞ୍ଚିଯିବି ମୁଁ ବାବୁ ବଞ୍ଚିଯିବି ଲୋ ମା ବାବୁ କଣ କହିଲୁ ତୁ ମତେ ବାବୁ ଡାକୁଛୁ ନାଇଁ ତୁ ମତେ ବାବୁ କେବେ ବି ଡାକିବୁନି ତୁ ମତେ ବାପା ବୋଲି ଡାକ ବାପା ବାବା মন ঝুরে লোহা ঝরে নিজর কত দূর ঠু দূরে মন ঝুরে লোহা ঝরে নিজর কত দূর ঠু দূরে আপনার হয়ে তো এঠে আপনার হয়ে তো এঠে অচিহ্না জনা অতিথি বাবা ভালো ମୁଁ ଆଜି ଆପଣଙ୍କୁ ସିନା ପାଇଯାଇଛି ହେଲେ ଏପର୍ଯ୍ୟନ୍ତ ମୁଁ ତମ ସାଗରକୁ ପାଇନି ଏଇ ମୋ ଶିଶୁଙ୍କର ଜନ୍ମ ହେଲା ପରେ ତାକୁ କିଏ ଦେଖେଇବା ଏଇ ଦୁନିଆର ଆଲୋକ ଆଉ ଏ କିଟିମିଟି ମିଛ ଦୁନିଆର ଅନ୍ଧାର ରାତିରେ କିଏ ହେବ ବାପା କିଏ ହେବ ସେ ମୋ ଅଧା ରାତିର ସାଥୀ ମୁଁ ହେବି ତ ଅଧା ରାତିର ସାଥୀ ଲୋ ମା ବାପା ହଁ ଲୋ ମା ମୁଁ ହେବି ତ ଅଧା ରାତିର ସାଥୀ রাতের সাথে ଆଉ ଦେଖେଇ ଦେବି ତ ଜୀବନର ଆଲୋକର ପଥ ଲୋ ମା সে তো রাতের সাথে ତ ଜୀବନର ଆଲୋକର ପଥ ତୋତେ ନେଇଯିବି ମୋ ଦସ୍ୟୁଟିକୁ রাতের ତୁ সাথে ତୁ ସେଇଠି ରହିବୁ ଲୋ ମା ଆଉ ତ ଭଲ ମନ୍ଦର କଥା ସମସ୍ତେ ମୁଁ ବୁଝିବି ଲୋ ମା ଅସୁବିଧା ହେବନି ମା ମା ଯିବା ମୋର ଦସ୍ୟୁଟିକୁ ଲୋ ମା মন ঝুরে লোহা ঝরে সাথে সে তো ধরতে ধরতে সাথে সে তো ধরতে সাথে से तो धरते रसाते से तो अधरते रसाते से तो धरते रसाते से तो अधरते रसाते